ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼େନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ମାନେ CHT ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଯେଉଁମାନେ, ଓକେ, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଦ୍ୟାଟ୍ ମିନ୍ସ କ'ଣ ହେଇଛି ନା, କାଲିଠାରୁ ଆପଣଙ୍କର ଦେଖନ୍ତୁ, ମାର୍ଚ୍ଚ ଆପଣଙ୍କର 6ଠାରୁ ଯେଉଁ 12 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହେବାକୁ ଥିଲା, ସେ ଏକ୍ଜାମ୍ ହେବ କ'ଣ ନା, ଆପଣଙ୍କର ସେଣ୍ଟର୍ ସବୁ ଚେଞ୍ଜ ହେଇଯାଇଛି। କେଉଁଠି କାହାର ଥିଲା, ଯାହା ପଢ଼ିଥିଲା, ସବୁ ଚେଞ୍ଜ ହେଇଯାଇଛି। କେଉଁ ପିଲାମାନଙ୍କର ଚେଞ୍ଜ ହେଇଛି ସେଣ୍ଟର୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଶୀଘ୍ର ଦେଖନ୍ତୁ ଭିଡ଼ିଓ, ଏବଂ ସେହି ହିସାବରେ ଆପଣ ଆଡମିଟ୍ କାର୍ଡ଼ ବି ଶୀଘ୍ର ଚେଞ୍ଜ ହେଇଯାଇଛି, ଡାଉନଲୋଡ୍ କରନ୍ତୁ। କମ୍ପ୍ଲିଟ୍ ସେ ବିଷୟରେ ଡିସ୍କସନ୍ କରିବା, କାହାର କାହାର ସବୁ ସେଣ୍ଟର ଚେଞ୍ଜ ହେଇଯାଇଛି। ତେଣୁ ମୁଁ ସେଥିପାଇଁ କହୁଛି, ଫାଷ୍ଟ ଟାଇମ୍ ଯେତେ ଚ୍ୟାନେଲ୍ ଏଜୁକେସନ୍ ଗାଇଡ଼େନ୍ସକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପରେ ଆମେ ବହୁତ ମାନେ ଭଲ ଭଲ ଭିଡ଼ିଓ ନେଇକି ଆସିବୁ, ଯାହାଫଳରେ ଯେଉଁମାନେ ଦେଖନ୍ତୁ ଏଥିରେ ଆପଣ ଯେଉଁମାନେ ସକ୍ସେସ୍ ତ ହେବେ ହେବେ, ଯେଉଁମାନେ ଅନସକ୍ସେସ୍ ହେବେ ସେମାନେ କିପରି ନେ ଫ୍ୟୁଚର୍ରେ ସକ୍ସେସ୍ ହେବେ, ସେଥିପାଇଁ ଆମେ କ୍ଲାସ୍ କରିବୁ, ଭିଡ଼ିଓ କରିବୁ। ସେଥିପାଇଁ କେଉଁ ଚ୍ୟାନେଲ୍ ଏଜୁକେସନ୍ ଗାଇଡ଼େନ୍ସକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଭଲ ଭାବରେ ଆପଣ ଦେଖନ୍ତୁ, ଦ୍ୟାଟ୍ ମିନ୍ସ ଆପଣଙ୍କର ଏଇଠି ଦେଖନ୍ତୁ ଡିରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର। ଦ୍ୟାଟ୍ ମିନ୍ସ ଆପଣଙ୍କର 5/3/2022 ଆପଣଙ୍କୁ ମାନେ ଅର୍ଜେଣ୍ଟ ଲେଟର୍ ଆସିଛି। ଦ୍ୟାଟ୍ ମିନ୍ସ କେଉଁଠି ଦେଖନ୍ତୁ ଚେଞ୍ଜ ହେଇଛି ନା, ଆପଣଙ୍କର 6 ତାରିଖ ଯେଉଁ 6ରୁ 12 ପର୍ଯ୍ୟନ୍ତ ହେବ ଚେଞ୍ଜ ହେଇଛି ସେ ସେଣ୍ଟର୍। ଦେଖନ୍ତୁ, ଡ୍ୟୁ ଟୁ ମାନେ ଯେଉଁ ଅନଲାଇନ୍ ହେଉଛି ନା, ଅନଲାଇନ୍ ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବା ଯୋଗୁଁ, ଅନଆଭେଲେବୁଲ୍ ସିଚୁଏସନ୍ ଆରାଇଜିଂ ଆଉଟ୍ ସର୍ଭର୍ ହେବା ଯୋଗୁଁ ଆପଣଙ୍କର ଆକ୍ଚୁଆଲି ଚେଞ୍ଜ ହେଇଛି କେଉଁଠି ନା, ପାର୍ବତୀ ଏଣ୍ଟରପ୍ରାଇଜେସ୍ କ୍ୟାମ୍ପସ୍ ଅଫ୍ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି, ଆପଣ ବାରିପଦା ମୟୂରଭଞ୍ଜରେ ଯେଉଁ ଏଇ ଯେଉଁ ସେଣ୍ଟର୍ ପଡ଼ିଛି, ସେମାନଙ୍କର CBT ଏକ୍ଜାମ୍ ଯେଉଁ ହେଲ୍ଡ ହେବାକୁ ଥିଲା, ଦ୍ୟାଟ୍ ମିନ୍ 6/3/2022 ମଧ୍ୟରେ ଏଇ ସେଣ୍ଟର୍ରେ ଯେଉଁ ଏକ୍ଜାମ୍ ମାନଙ୍କର ପିଲା ଥିଲା CHT ଏକ୍ଜାମ୍, ସେମାନଙ୍କର କ'ଣ ହେଇଛି ନା, ଦ୍ୟାଟ୍ ମିନ୍ସ ନ୍ୟୁ ସେଣ୍ଟର୍ ହେଇଯାଇଛି। ଓକେ, ଦ୍ୟାଟ୍ ମିନ୍ସ ସିଫ୍ଟେଡ୍ ଟୁ ଫଲୋଇଂ ନ୍ୟୁ ସେଣ୍ଟର୍ ଇନ୍ ବାରିପଦା ମୟୂରଭଞ୍ଜ ହେଇଛି। ଦେଖନ୍ତୁ, କେଉଁ କେଉଁ ପିଲାମାନଙ୍କର ହେଇଛି କମ୍ପ୍ଲିଟଲି ଦେଖନ୍ତୁ। ଆଉ ଗୋଟେ ମାନେ କଥା, ସେଇ ପିଲାମାନେ ହିଁ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାର୍ବତୀ ଏଣ୍ଟରପ୍ରାଇଜେସ୍ ବାରିପଦା ମୟୂରଭଞ୍ଜରେ ଯେଉଁ ପିଲାମାନଙ୍କର ଏକ୍ଜାମ୍ ହେବାକୁ ଥିଲା 6ରୁ 12 ଭିତରେ, ମାର୍ଚ୍ଚ 6ରୁ 12 ଭିତରେ, ସେମାନେ ବି ଆଡମିଟ୍ କାର୍ଡ଼ ବି ଶୀଘ୍ର ଡାଉନଲୋଡ଼ କରିଦିଅନ୍ତୁ, ଯେଉଁଟାକି ଆଭେଲେବୁଲ୍ ହେଇଯିବ 5/3/2022 5ଟା PM ପରଠାରୁ ଆପଣଙ୍କର ଆଡମିଟ୍ କାର୍ଡ଼ ବି ଆସିଯିବ, ଆପଣ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିବେ ମୁଁ ଆପଣଙ୍କୁ ଦେଖାଇଦେବି। ତାପରେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦ୍ୟାଟ୍ ମିନ୍ସ ଆପଣଙ୍କର ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ଦେଇଦେଇ ସେ ପିଲାମାନଙ୍କର ସବୁ କେଉଁଠି କେଉଁଠି ପଡ଼ିଛି, ଏଠି କମ୍ପ୍ଲିଟ୍ ଆପଣ ଦେଖିପାରିବେ ଯେ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ନିଶ୍ଚିନ୍ତ ରୂପରେ ଥିବ। ଯେମିତି କମ୍ପ୍ଲିଟ୍ ଦେଇଦେଇଛି ଆପ୍ଲିକେସନ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କର କେଉଁଠି ପଡ଼ିଥିଲା, ଆପଣଙ୍କର ଯେଉଁ ପାର୍ବତୀ ଏଣ୍ଟରପ୍ରାଇଜେସ୍ ଥିଲା, ଯେଉଁଠି ଆପଣଙ୍କର କେଉଁଠି ନ୍ୟୁ ସେଣ୍ଟର ମାନେ ଯେଉଁଠି ନ୍ୟୁ ସେଣ୍ଟର ହେଇଛି, କମ୍ପ୍ଲିଟ୍ ଆପଣ ଦେଖିନାହାନ୍ତି ଏଇ ସେଣ୍ଟର ହେଇଛି, ଏବଂ ସବୁ ସେ ବାରିପଦାରେ ହିଁ ପଡ଼ିଛି। ଦ୍ୟାଟ୍ ମିନ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ଆପଣ ଦେଖନ୍ତୁ, ଟାଇମ୍ ବି ଦେଖିଦିଅନ୍ତୁ କେତେବେଳେ କ'ଣ ହେଇଛି, ଆପଣଙ୍କର କେଉଁ ଡେଟ୍ରେ ଅଛି, କେତେ ଟାଇମ୍ରେ ଅଛି, କମ୍ପ୍ଲିଟ୍ ଚେକ୍ କରିଦିଅନ୍ତୁ। କମ୍ପ୍ଲିଟ୍ଲି PDF କିପରି ଆପଣ ଅଛି ସବୁ PDF ଦେଖିନିଅନ୍ତୁ, PDF କିପରି ଡାଉନଲୋଡ଼୍ କରିବେ ମୁଁ ଦେଖାଇ ଦେଉଛି, ଚାଲନ୍ତୁ। ଓକେ, ଏଠି ଚେକ୍ କରିବେ ଏମିତି, ମୁଁ PDF କିପରି ଦେଖିବେ ମୁଁ ଡାଉନଲୋଡ଼୍ କରିବି, ଆପଣ PDF କିପରି ଡାଉନଲୋଡ଼୍ କରିବେ ମୁଁ ଦେଖାଇ ଦେଉଛି। ଓକେ, ତ ଆପଣ ଦେଖନ୍ତୁ, ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର୍ରେ ଆପଣ ସର୍ଚ୍ଚ କରିବେ DSE ଓଡ଼ିଶା। ଓକେ, DSE ସ୍ମଲ୍ରେ ଲେଖିବେ, DSE ଓଡ଼ିଶା, ତାପରେ ଆପଣ ଯେଉଁ ଫାଷ୍ଟ ଆସିବ ସେଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏଇ ପେଜ୍ ତ ଦେଖନ୍ତୁ, ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ କମ୍ପ୍ଲିଟ୍ ଏଇଠି ଦେଖନ୍ତୁ ଦେଖନ୍ତୁ ଆପଣଙ୍କର ଦ୍ୟାଟ୍ ମିନ୍ସ ଚେଞ୍ଜ୍ ଅଫ୍ ସେଣ୍ଟର୍ ଅଫ୍ CBT କ୍ୟାଣ୍ଡିଡେଟ୍ସ ଆଟ୍ ବାରିପଦା ମୟୂରଭଞ୍ଜରେ, ଆପଣ ଏଇଠି କ୍ଲିକ୍ କରି PDF ଡାଉନଲୋଡ଼୍ କରି ଚେକ୍ କରିନିଅନ୍ତୁ ଆପଣଙ୍କର କେଉଁଠି ପଡ଼ିଛି, କେତେ ଟାଇମ୍ରେ ପଡ଼ିଛି। ଏବଂ ଦେଖନ୍ତୁ, ଏଇ ଟାଇପ୍ରେ ସର୍ଚ୍ଚ କରିବେ, ଆଫ୍ଟର୍ ଆଜି ମାନେ 5ଟା ପରେ ଆପଣ ସର୍ଚ୍ଚ କରିବେ, ଏଇଠି ଗୋଟେ ଆଇକନ୍ ଆସିବ ଡାଉନଲୋଡ଼୍ ୟୋର୍ ଆଡମିଟ୍ କାର୍ଡ଼, ସେଠି ଆପଣ ଡାଉନଲୋଡ଼୍ କରିପାରିବେ, ଆପ୍ଲିକେସନ୍ ନମ୍ବର ଦେଇକି ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ଓକେ, ଏଇଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ହେଇଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲ୍ ଏଜୁକେସନ୍ ଗାଇଡ଼େନ୍ସକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବାକୁ ଭୁଲିବେନି। ଓକେ, ବାଏ ବାଏ।